ସ୍ୱାଗତ କରୁଛି ନ୍ୟୁଜ ରୁମକୁ। ମୋ ସହିତ ଅଛନ୍ତି ଓଲିଉଡର ସୁପରଷ୍ଟାର ଏବଂ ଆମ ସମସ୍ତଙ୍କର ପସନ୍ଦିଦାର ଓଲିଉଡ ଷ୍ଟାର ଶ୍ରୀତମ ସାର୍। ସାର୍, ମୁଁ ଜାଣିବା ପାଇଁ ଚାହିଁବି ଯେ ଯୋଉ ସମୟରେ ଆପଣ ବଲିଉଡ ଷ୍ଟାରଙ୍କର ସୁରକ୍ଷା ବ୍ୟବସ୍ଥା ଦେଖୁଥିବେ, କେତେ କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା, କିନ୍ତୁ ଏଇ ଲଗାତାର ଆମେ କିଛି ଦିନ ହବ ଦେଖୁଛେ ଯେ ବଲିଉଡ ଷ୍ଟାରଙ୍କ ଘରକୁ ଗୁଳିମାଡ଼ ହଉଛି, ବଲିଉଡ ଷ୍ଟାରଙ୍କ ସହିତ ସମ୍ପର୍କ ରଖୁଥିବାରୁ ଜଣେ ନେତାଙ୍କୁ, ଏନସିପିର ବାବା ସିଦ୍ଦିକିଙ୍କୁ ହତ୍ୟା କରାଯାଉଛି। ଏବେ ଆପଣ ଦେଖୁଛନ୍ତି ଯେ ବାନ୍ଦ୍ରା, ଅର୍ଥାତ୍ ଆପଣ ବମ୍ବେର ଜାନ୍ ବୋଲି କହିପାରିବେ, ଯୋଉଠି ସବୁ ସୁପରଷ୍ଟାର ରହନ୍ତି, ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ଥାଏ, ସେଠି ସୈଫ ଅଲି ଖାନଙ୍କ ଘର ଭିତରେ ପଶି ତାଙ୍କୁ ଛୁରାମାଡ଼ କରାଯାଉଛି ଏବଂ ସୈଫ ଅଲି ଖାନ ହସ୍ପିଟାଲରେ ଭର୍ତ୍ତି ହେଉଛନ୍ତି ଏବଂ ତାଙ୍କର ଅସ୍ତ୍ରୋପଚାର ମଧ୍ୟ କରାଯାଉଥିବାର ଖବର ଆସୁଛି। ତ ଗଭୀର ଆଘାତ ହେଇଛି। ଆପଣଙ୍କୁ ଲାଗୁଛି ଯେ ଧୀରେ ଧୀରେ ଇ ବଲିଉଡର ଷ୍ଟାର ମାନଙ୍କର ସୁରକ୍ଷାକୁ ନେଇ ଗୋଟେ ବଡ ପ୍ରଶ୍ନବାଚୀ ଉଠିଛି ଏବଂ ସେମାନେ ଅସୁରକ୍ଷିତ ହୋଇ ପଡି ସାରିଛନ୍ତି ବର୍ତ୍ତମାନ? ନିଶ୍ଚିତ ଭାବରେ ମୁଁ କହିବି, ଏହା ଏକ ଦୁଃଖଦାୟକ କଥା। ତେଣୁ ତାଙ୍କ ସୁରକ୍ଷା ଆହୁରି ବୃଦ୍ଧି କରିବା ଦରକାର। ନୁହଁ ଯେ ତାଙ୍କ ପାଇଁ ସୁରକ୍ଷା ନଥିଲା, ସେଠି ସୁରକ୍ଷା ଥିଲା। କ'ଣ ପାଇଁ ସୁରକ୍ଷାରେ ଚୁକ୍ ଆସିଲା, ସେଥିରେ କ'ଣ ତ୍ରୁଟି ଆସିଲା, ସେ ନିଶ୍ଚିତ ଭାବରେ ଯେତେବେଳେ ପୋଲିସ ତାର ତଦାରଖ କରିବ, ସେତେବେଳେ ସେମାନେ ଜାଣିପାରିବେ। ତ ତେଣୁ ଯାହା ବି ହଉ, ଏହା ଏକ ଦୁଃଖ କଥା। ଆମମାନେ ଏଥିପାଇଁ ସମସ୍ତେ ମର୍ମାହତ। ସାର୍, ଆପଣ ଲକ୍ଷ୍ୟ କରୁଥିବେ ଯେ ଲଗାତାର ଭାବେ ବଲିଉଡ ସହିତ ମାଫିଆଙ୍କ କଥା କୁହନ୍ତୁ, ଗ୍ୟାଙ୍ଗଷ୍ଟର ମାନଙ୍କ କଥା କୁହନ୍ତୁ, ଏମାନଙ୍କର ଗୋଟେ ପଙ୍ଗା ନେବାର ସିଚୁଏସନ ଆସିଛି। ଆପଣ ଯଦି ହନି ସିଂଙ୍କ କଥା କହିବେ, କିଛି ଦିନ ତଳେ ହନି ସିଂ ମଧ୍ୟ କହୁଥିଲେ ଯେ ତାଙ୍କୁ ଫୋନ ଆସୁଥିଲା ପଇସା ଦବା ପାଇଁ। ଆପଣ ସିଧୁ ମୁସେୱାଲାଙ୍କର ହତ୍ୟାକାଣ୍ଡ ଦେଖନ୍ତୁ, ଏପି ଦେଲୋନଙ୍କର କାନାଡାରେ ତାଙ୍କ ଘର ଉପରକୁ ଆକ୍ରମଣ କରାଯାଉଛି, ଗିପି ଗେରୱାଲଙ୍କର ଘର ଉପରକୁ ମଧ୍ୟ ଆକ୍ରମଣ କରାଯାଉଛି, ଏବେ ସୈଫ ଅଲି ଖାନଙ୍କ ଘର ଉପରୁ ବା ତାଙ୍କ ଘର ଭିତରେ ପଶି ଦୁର୍ବୃତ୍ତ ମାନେ ତାଙ୍କୁ ଛୁରାମାଡ଼ କରୁଛନ୍ତି। ୟା ପରେ ଆପଣ ମାନଙ୍କୁ ଗୋଟେ ଡର ଲାଗୁଛି କି ଯେ ଆପଣ ମାନେ ମଧ୍ୟ ଚଳଚ୍ଚିତ୍ର ଶିଳ୍ପରେ କାମ କରୁଛନ୍ତି, ଆପଣ ମଧ୍ୟ ରାଜନୈତିକ ଜୀବନରେ ବେଶ ସକ୍ରିୟ ରହିଛନ୍ତି, ଯଦି କିଛି ଶତ୍ରୁତା ଥାଏ ଏବଂ ସୁରକ୍ଷା ବ୍ୟବସ୍ଥା ଯଦି କଡ଼ାକଡ଼ି ଆପଣଙ୍କ ପାଇଁ ନ ରୁହେ, ଆପଣ ମଧ୍ୟ ଏଇଭଳି ଗୋଟିଏ ଘଟଣାର ଶିକାର ହୋଇପାରନ୍ତି, ଯେତେବେଳେ ବଲିଉଡରେ ଷ୍ଟାର ସେଫ୍ ନାହାନ୍ତି? ନିଶ୍ଚିତ ଭାବରେ ସବୁ ଜାଗାକୁ ନେଇ ଅସୁରକ୍ଷିତ, ମାନେ ଯଦି ଆମେ ସୁରକ୍ଷିତ ବି ଆମେ ଅଛୁ, ଅସୁରକ୍ଷିତ ବି ଅଛୁ। ଦେଖାଯାଉ ଏଥିରେ କ'ଣ ପାଇଁ ସିଏ ତାଙ୍କୁ ଆଟାକ୍ କରାଯାଇଛି, ତାର ତଥ୍ୟ ମଧ୍ୟ ଆଗକୁ ଆସିବ। ଏ ପର୍ସନାଲ ଗଣ୍ଡଗୋଳ ନା ପଲିଟିକାଲ ଗଣ୍ଡଗୋଳ ହେଇପାରେ କିମ୍ବା ଅଣ୍ଡରୱାର୍ଲଡ ଏଥିରେ ଇନଭଲ୍ଭ। ଆପଣ ଦେଖିଥିବେ, ମଝି ସମୟରେ ସୈଫ ଅଲି ବହୁତ ଚର୍ଚ୍ଚାରେ ଥିଲେ, କାରଣ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ତାଙ୍କର ଫଟୋ ଗୋଟେ ଭାଇରାଲ ହେଇଥିଲା, ଯୋଉ କାପୁର ଫ୍ୟାମିଲି ଯାଇ ଦେଖା କରିଥିଲେ। ସେଥିରେ ମଧ୍ୟ ପଲିଟିକାଲ ଇନଭଲଭମେଣ୍ଟ ବି ଆସିପାରିଥାଏ। ମେ ବି ଅଣ୍ଡରୱାର୍ଲଡ ତାଙ୍କ ସହିତ ଆଗରୁ ତାଙ୍କୁ ଥ୍ରେଟ୍ ଦେଇପାରିଥାନ୍ତି କିଛି, ସେ କଥାକୁ ଲୁଚେଇ ରଖିଥାଇ ପାରନ୍ତି, ଏ କଥା ମଧ୍ୟ ସାମ୍ନାକୁ ଆସିପାରେ। ମେ ବି କିଏ ଚୋର ତାଙ୍କ ଘର ଭିତରେ ପଶିଥିଲା। ଚୋରର ତ ଏତେ ସାହସ ହବନି, କିନ୍ତୁ କ'ଣ କାରଣ ନେଇକି ଏ ଘଟଣା ଘଟିଛି, ତା ମଧ୍ୟ ଯେତେବେଳେ ତଦନ୍ତ ହବ ସେତେବେଳେ ଜଣାପଡ଼ିବ। କିନ୍ତୁ ଏବେକା ସମୟରେ କଳାକାରମାନେ ଅସୁରକ୍ଷିତ, ଏହା ପ୍ରମାଣିତ ହେଉଛି। ତେଣୁ ନିଶ୍ଚିତ ଭାବରେ ଆଗାମୀ ଦିନରେ ଓଡ଼ିଶାରେ ସେମିତି ଘଟଣା ନ ଘଟୁ ବୋଲି ମୁଁ ଚାହିଁବି। ଅଲିଉଡ ଷ୍ଟାର କେତେ ସୁରକ୍ଷିତ? ଓଲିଉଡ ଷ୍ଟାର, ଦେଖନ୍ତୁ, ଏଠିକା ଲୋକମାନେ ଆମମାନଙ୍କୁ ବହୁତ ଭଲ ପାଇବା ଦିଅନ୍ତି, ସେଥିପାଇଁ ଏ ଘଟଣା କେବେ ଘଟିନି। କିନ୍ତୁ ଆଗାମୀ ଦିନରେ ସେ ଘଟଣା ନ ଘଟିବ ବୋଲି କେହି କହିପାରିବେନି। ତେଣୁ ଏତେ ଦିନ ଭିତରେ ଆପଣ ଅଲିଉଡରେ ଏତେ ଦିନ ଧରି କାମ କରିଛନ୍ତି, ଆପଣ ଆଲବମ କରୁଥିଲେ, ଓଡ଼ିଶାର ଘରେ ଘରେ ଆପଣ ବେଶ ପରିଚିତ। କେବେ ଏମିତି ହେଇନି ଯେ ଆପଣଙ୍କୁ ଧମକ ଆସିଛି ଯେ ପଇସା ଦିଅନ୍ତୁ କିମ୍ବା ଏଇଟା କରନ୍ତୁ, ସେଇଟା କରନ୍ତୁ, ଏଭଳି ଯୋଉଭଳି ଧମକ କଥା ବଲିଉଡରେ ଶୁଣିବାକୁ ମିଳେ, ଆପଣ କେବେ ଏଇଭଳି ଜିନିଷର ଶିକାର ହେଇନାହାନ୍ତି, ଶ୍ରୀତମ ବାବୁ? ମୁଁ ବେସିକାଲି ଏଇସବୁ ଜାଗା ଗୁଡ଼ାଠୁ ଟିକେ ଦୂରରେ ଥାଏ। ମୁଁ ବହୁତ ପାର୍ଟି ଫଙ୍କସନକୁ ଆଭଏଡ଼ କରେ। ମୁଁ ମୋର ଗୋଟେ ସେଡ୍ୟୁଲ୍ ଅଛି, ସକାଳୁ ପଡ଼ିଆକୁ ଆସିବି, ଘରକୁ ଯିବି। ମୋର ଯେତେବେଳେ କିଛି କାମ ନଥାଏ, ମୁଁ ଘରେ ଥାଏ। ମୁଁ କେବେ ମୋର ଖଟି ନାହିଁ, ମୋର କୌଣସି ଜାଗାକୁ ମୁଁ ଏମିତି ଯାଏନି କିମ୍ବା କୌଣସି ଅସାଧୁ ଲୋକଙ୍କ ସହିତ ମିଶିବା ପାଇଁ ମୁଁ ମଧ୍ୟ ଚେଷ୍ଟା କେବେ କରିନି, କିମ୍ବା କୌଣସି ଅସାଧୁ ଲୋକ ଦ୍ୱାରା ମୋର କୌଣସି କାମ କେବେ ମୁଁ କରେଇ ନାହିଁ ବା ତାଙ୍କ ସହିତ ସମ୍ପର୍କ ରଖିନାହିଁ। ତେଣୁ ସେଇଥିପାଇଁ ମୋର ସେମାନଙ୍କ ସହିତ କାହା ସହିତ ସମ୍ପର୍କ ନାହିଁ। ସେମିତି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ବି ଏମିତିଆ ଲୋକ କେହି ନାହାନ୍ତି, ଯେଉଁମାନେ କି ଅସାଧୁ ଲୋକଙ୍କୁ ଧରି କୌଣସି କାମ କରିବା କିମ୍ବା ଅଣ୍ଡରୱାର୍ଲଡ ଏଥିରେ ଇନଭଲ୍ଭ ହେବା। ଆଉ ଓଡ଼ିଶାରେ ସେ ପର୍ଯ୍ୟନ୍ତ ଯାଇନାହିଁ, ସେଥିପାଇଁ ଏ କଥା ଗୁଡ଼ିକ ଠାରୁ ଆମେମାନେ ସମସ୍ତେ ସେଫ୍ରେ ଅଛୁ। ଧନ୍ୟବାଦ ଶ୍ରୀତମ ବାବୁ, ଆପଣ ଆମ ସହିତ ରହି।